ra hiểu là chẳng ăn làm cái gì cũng đã được hết. Hi friends, good morning, Juhar. Kenta chana apan mane asa korche bhal thibe pura uttek pura sakal sakal thanda thanda re mui pura ready hi kori jauche gote bahut badhiya jaga to apan manke bi bulei nebi to video ke pura dekhibe last tak tahile jani paribe ajira video gote bahut hi entertainment heba au dekhai de de sakal sakal jira samaste jui jua tapi sale na am pura full ready get up pre bahari jaiche dekhon au fer glass glass bi tike lagama au jima to ଆମେ ଏଠି ଖାଲି ଯିବାର ପ୍ଲାନିଂ ଅଛି ତ କେନେ ଯାଉଛୁ ଯେ କେନ୍ତା କର୍ମୁ ସବୁ ଦେଖେଇଦେମି ଆମର ଷ୍ଟାଫ୍ ମାନେ ମିଶି କରିଯାଉଛୁ ବୋଲନୁ ତ ଚାଲ ଫ୍ରେସ୍ ଷ୍ଟାର୍ଟ କର୍ମା ଆଜିର ନ୍ୟୁ ବ୍ଲଗ୍ ଗାଡ଼ି ବି ଆସ୍ବାର ନାହିଁ ତା ମୁଁ ଟିକେ ଚକିଚା ଫ୍ରେସ୍ ଶିଖିନା ତ କେନ୍ତା ଲାଗୁଛି କମେଣ୍ଟ କରିବେ ଆଉ ଏଇଟା ପତର ମାନେ ପଡ଼ିଛି ଏଇଟା କେନ୍ତା ଦିଶ ବୋଲୁ ଗାଡ଼ି ଫାଇନାଲି ଆସିଗଲା ନା ଇଆଡ଼େ ଆଉ ପିପି ପିପି କରୁଛି ତ ଚାଲ ମୋତେ ତ ବହୁତ ଏକ୍ସାଇଟେଡ଼ ଲାଗୁଛି ନୂଆ ଜାଗା ଦେଖିମି ବୋଲିକରି ତ ଯିମା ଚାଲନ୍ ଫେର୍ ଆଉ ସେନକେ ଗଲା ପରେ ହିଁ ଆପଣ ମାନକେ ଦେଖାଉଛି ତ ଗାଇ ଫାଇନାଲି ଆମେ ସବୁ ରେଡି ହେଇ ସାରିଲୁ ନା ଗାଡ଼ିରେ ବସିବୁ ସେ ସାରିଲୁ ନା ଦେଖ ପୁରା ଗ୍ଲାସ ଗ୍ଲାସ ଲଗାଇ ଦେଖ ତ ଚାଲ ଯିମା ଏବେ ତାପରେ କାଣା କାଣା ହଉଛି ଆପଣ ମାନକେ ଦେଖେଇଦେମି ତ ଭିଡିଓ କେ ଦେଖ ମୋହିତ ଭାଇ ବି ପୁରା ରେଡି ପୁରା ହିରୋ ଛାକା ଲାଗୁଛି ପୁରା ଦେଖ ଆଉ ମୋର ଭାଇ କେତେ ଲାଗୁଛି କମେଣ୍ଟ ବି କରିବେ ଦେଖ ଆମେ ଏବେ ଯାଉଛୁ ପିକନିକ ଆଉ ଦେଖିପାରୁଥିବେ ଆମର ଗାଡି ନଠିଆ ହେଇଛେ ଆଉ ଏଇନା ଚିକେନ କଟାକୁଟି ଚାଲିଛେ ଦେଖିପାରୁଥିବେ ଆଡ଼େ ଆଡ଼େ ଚିକେନ ନି କରି ଯିମୁ ଚିକେନ ବେଲେ ରେଡି ନେଇ କରିଥି ତ ଇଆଡ଼େ ସବୁ ଅଛନ୍ ଆମର ଗାଡ଼ି ବି ପୁରା ରେଡ଼ି ତ ଚାଲ ଯିମା ତ ଦୋସ୍ତ ଫାଇନାଲି ଆମେ ଅଛୁ ବୃନ୍ଦାବାହାରେ ଆଉ ମାର୍କେଟିଂ ଲାଗି ଏଇଟା ଖଲି ଦନା ବୋଲେ ଛାଡ଼ି ଦେଇଥିଲୁ ତ ଖଲି କିଣିବା ଲାଗି ତ ଏଇନେ ଅଛୁ ଆଉ ପୁରା ଭୋକ ଲାଗିବାର ତ କଲି ନି କରି ଯାଉଛୁ ଏଇଟା ଖାଇବା ଲାଗି ମୋତେ ବହୁତ ଭୋକ ଲାଗଲା ନା ପୁରା ସାଢ଼େ 9 ଘଣ୍ଟେ ହେଇଗଲା ନା ତ ଇଆଡ଼େ ଦେଖ ମାୟା କିଣୁଛନ୍ ଖଲି ଆଉ ସେଟା ଧରିକ ଯିମା ହେନେ ରନ୍ଧାପଡ଼ା କରିବା ତ ଚାଲ ଫେର till I get up time is barely on our side I don't wanna waste what's left the storms we chase are leading us ଆଉ ଏଇ ଜାଗା ଆଉ
ଏମିତି କହିବି ଅଲଗା ହେଇଯାଇଛି ସିଧା ସିଧା ଦେଖ ତ ଗାଇସ୍ ବର୍ତ୍ତମାନ ମାନେ ଡାଲି ଆର ଭାତ ବସାବୁସି ସରିଲା ନା ଆର ଆମେ ଏବେ ମାନେ କାଟାକୁଟି କାଟାକୁଟି କରୁଛୁ ଦେଖିପାରୁଥିବେ ଦେ ଏନ୍ତା ଅଛେ ତ ଚାଲନ୍ ଦେଖ ବିଚାରା ଭାତ ଝଞ୍ଜଟ ପଡିଗଲା।
ଏତକି ଲୋକ ଜଗିଛନ୍ ଭାତ କେତେବେଳେ ହେବା ଯେ ବଢିଆ ହେଇଛି ନା ଢାକି ଦିଅ ନା ଢାକିଲେ ଯେ ଭିତରଟା ଫୁଟବା ହଏ ମାନେ ସୁନ୍ଦର ହେବା ଗୁଣ ମାସ ଲାଗି ଜାଣି ଗଲା କିଛି ପାଣି ଭଲ ଲାଗ ତମେ ଖାଇଲେ ଜାଣିବ ଚିନ୍ତା ନାଇଁ କର ଛାଡ଼ିଲେ ଫାଡ଼ି ଦେଇଛି ନା ମୁଁ ଯାକ ମୁଁ କହିଲି କେତେବେଳେ ଭାଇ ମଧ୍ୟ ମାଂସ ଦିଅ ଦିଅ ଛପା ନାଇଁ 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 କିଛି ନାଇଁ ଆଉ ଗୋଟେ ଅଛି କାଇଁ ରାଜ୍ୟ ତାର ଉପରେ ଦେଇଦିଅ ଖାଇବା ତ ମୁଁ ହବ ନା ଭାଇ ମସଲା ନାଇଁ ହେଲେ ତ ଚିକେନ୍ ଭଲ ନାଇଁ ଲାଗେ ନା ମସଲା ଦିଅ ଚିକେନ୍ ମସଲା ଗୋଟେ ଆଣିଲେ କି ଚିକେନ୍ ମସଲା ଇଞ୍ଚ ଖାମାୟା ହଁ ଲାଷ୍ଟ ଦଶ ହଁ ଠିକ୍ ଅଛି ଠିକ୍ ଅଛି ନୁନ୍ ଆନ ନୁନ୍ ଆନ ନାଇଁ ନୁନ୍ ଆନ ନୁନ୍ କେନ୍ ଅଛେ ନୁନ୍ ଆନ ଗାଇଜ ବର୍ତ୍ତମାନ ସରିଯାଇଛେ ଆମର ଖାନାପିନା ରେଡ଼ି ଆରୁ ଆମେ ଚାଲିଛେ ଆମର ଖାନାପିନା ଦେଖନ୍ ମାୟା ଗୁରୁ ଚିତ୍ର କେନ୍ତା ଘିଚୁଛନ୍ ଦେଖିପାରିଥିବେ ହଇ ହଇ
ତ ଏଇଟା ଆମର ମଇତ ଦେଖ କେନ୍ତା ଖାଉଛି ଆଉ କେନ୍ତା ଲାଗୁଛି ମଇତ ଏକ ନମ୍ବର ବା ଆଜ୍ଞା କେନ୍ତା ଲାଗୁଛି ବହୁତ ସୁପର ବଢିଆ ହେଇଛେ ତ ସବୁ ଆଇଟମ ବହୁତ ଭଲ ହେଇଛେ ଦିଦି ଆମେ ତ କଳାହାଣ୍ଡି ଲୋକ ନୂଆପଡ଼ା ଡିଷ୍ଟ୍ରିକ୍ଟ ଆର ବହୁତ ଭଲ ଭାବରେ ସବୁ ଆଇଟମ ହେଇଛି ଆର ବହୁତ ଭଲ ଭାବରେ ପିକନିକ୍ ସରିଛି ଆମ ହଏ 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 ଆର ଆଗେ ଆଗେ ଯିମୁ ଡ୍ୟାମ୍ ଦେଖାମୁ ଆପଣ ମାନକେ ନେଇ କି ଆଜ୍ଞା ହଏ ସବସ୍କ୍ରାଇବ କରବା କେ ନେଇ ଭୁଲବେ ମୁଇ ବି ଜଣେ ୟୁଟ୍ୟୁବର କିନ୍ତୁ ଆମ ଦିଦିର ଚ୍ୟାନେଲ କେ ସୀତା ବ୍ଲଗ କେ ନେଇ ଭୁଲବେ ବହୁତ ମାତ୍ରାରେ ସବସ୍କ୍ରାଇବ କରବେ କମେଣ୍ଟ କରବେ ଶେୟାର କରବେ ଲାଇକ କରବେ ହଁ ଥ୍ୟାଙ୍କ ୟୁ ଏଇଟା ମୋର ଖାନା ଦେଖି ପରଛି ଭଲ ମାନେ 15 ତାରିଖ ଖାଲି ସବୁ ଲୋକ ଲାଗି ଲାଗିଥିମୁ ଭଲ ନେ ହବା ଡାଲି ହେଇଛି ଗାଡି ବୋଲେ ସେମାନେ ପତା ପଡବା ସେ ଆଉ ସାଲାଡ ପଦା ହେଲା ନା ଗାଡି ଲାଗି ଟିକେ ଏବାର ପଡବା ଆପା ବୋଲି କି ଧ୍ୟାନ ଦଉଛି ଦିବସ ଆଜ୍ଞା ଆଜ୍ଞା ସାଲାଡ ମକେ ଦିଅ ଆପଣ ଖାଇବାରେ ବ୍ୟସ୍ତ ଅଛି ଆପଣମାନେ ଦେଖୁଥାନ୍ତି ପରେ ମୁଁ ଖାଇକି କହିବି ତମକେ ଭିଡ଼ିଓ କଲେ ତମକୁ ଖାଇନି ଏନେ ଦେଖ ନା ନା ଦେଖ ମାୟା ଆଜ୍ଞା ଡବଲ ଡୋର୍ ଚିକେନ୍ ନଉଛନ୍ ପୁରା ଟେଷ୍ଟି ଲାଗୁଛି ବୋଲି ଅଧିକ ମୁଇନି ବୋଲି ଭଗବାନ କରୁନ ଆମେ ଏନ୍ତା ଜୀବନ ଥିବା 2024 ନା ଏନ୍ତା ପିକନିକ ଆର ମଜା ଭଲ ଆସିବା ବର୍ଷ ଦୁସା ଜାଗାକେ ଯିମୁ ଆର ଗୋଟେ ଭଲ ସ୍ପଟ ଯିମୁ ଏନେ ଦେଖି ଦିଅ ହେଲା ଚିକେନ ୟୁନିଟ୍ ଏକ ନମ୍ବର୍ ୟେ